ନମସ୍କାର, ଜୟ ଜଗନ୍ନାଥ। ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ରଥଯାତ୍ରା ପାଇଁ ଚାଲିଛି ପ୍ରସ୍ତୁତି ପର୍ବ। ବାରିପଦା ସହର ଚଳଚଞ୍ଚଳ। ସମସ୍ତଙ୍କ ମନରେ ଆନନ୍ଦ, ଉଲ୍ଲାସ ଏବଂ ଉତ୍କଣ୍ଠା। ମହାପ୍ରଭୁ ଜଗନ୍ନାଥ ଆସିବେ ବଡ଼ ଭାଇ ବଳଭଦ୍ର ଏବଂ ଭଉଣୀ ସୁଭଦ୍ରାଙ୍କ ସାଙ୍ଗରେ। ଆଜି ବାରିପଦା ଚଳଚଞ୍ଚଳ ହେଇଯାଇଛି ରଥଯାତ୍ରା ପାଇଁ। ତେବେ ଆଜିର ଭିଡ଼ିଓରେ ଆମେ ଯିବା ବାରିପଦା ବଡ଼ଦାଣ୍ଡ ରଥଖଳାରେ, ଦେଖିବା କେମିତି ରଥ ପ୍ରସ୍ତୁତି ପର୍ବ ଚାଲିଛି। ତ ଇଏ ହେଉଛି ମହାପ୍ରଭୁ ବଳଭଦ୍ରଙ୍କର ରଥ ତାଳଧ୍ୱଜ। ତାଳଧ୍ୱଜ ରଥର ଉଚ୍ଚତା ହେଉଛି 44 ଫୁଟ ଏବଂ ଚକ ସଂଖ୍ୟା 14। ପ୍ରଭୁ ବଳଭଦ୍ରଙ୍କର 14 କଳାରୁ 14 ଚକ ବିଶିଷ୍ଟ ଏ ରଥ ତାଳଧ୍ୱଜ। ଦେଖିପାରୁଥିବେ କିପରି ଚିତ୍ରକର ଭାଇମାନେ ଚିତ୍ର କରିବାରେ ଲାଗିଛନ୍ତି ଏବଂ ରଥ ପ୍ରସ୍ତୁତି ଚାଲିଅଛି। ତ ଇଏ କିଛି ରହିଲା ମହାପ୍ରଭୁ ବଳଭଦ୍ରଙ୍କର ତାଳଧ୍ୱଜ ରଥ। ତାପରେ ଯିବା ଆମେ ମା ସୁଭଦ୍ରାଙ୍କର ରଥ ଦେବଦଳନ। ଏଇ ଯେଉଁ ରଥ ଆପଣ ଦେଖୁଛନ୍ତି, ଇଏ ହେଉଛି ସୁଭଦ୍ରା ମାତାଙ୍କର ରଥ ଦେବଦଳନ। ଉଚ୍ଚତା 43 ଫୁଟ ଏବଂ ଚକ ସଂଖ୍ୟା 12। ଦେଖନ୍ତୁ, ଖୁବ୍ ସୁନ୍ଦର ଭାବରେ ଚକରେ ରଙ୍ଗ କାମ ଚାଲିଛି ଏବଂ ପାଖାପାଖି ସରି ଆସିଲାଣି ସମସ୍ତ ପ୍ରସ୍ତୁତି ରଥଯାତ୍ରାର। ଆଉ 2 ଦିନ ରହିଲା ବାରିପଦା ରଥଯାତ୍ରା। ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥ ନନ୍ଦିଘୋଷ। ମହାପ୍ରଭୁ ଜଗନ୍ନାଥଙ୍କର ନନ୍ଦିଘୋଷର ରଥର ଉଚ୍ଚତା ହେଉଛି 45 ଫୁଟ ଏବଂ ଚକ ସଂଖ୍ୟା ହେଉଛି 16। ମହାପ୍ରଭୁଙ୍କର 16 କଳାରୁ ତାଙ୍କ ରଥର ଚକ ସଂଖ୍ୟା ମଧ୍ୟ 16। ତେବେ ଖୁବ୍ ଜୋରସୋରରେ ଆମ ବାରିପଦା ସହରରେ ରଥଖଳାରେ ରଥ ପ୍ରସ୍ତୁତି ଚାଲିଅଛି ଏବଂ ସମସ୍ତଙ୍କ ମନରେ ବହୁତ ଖୁସି। ମହାପ୍ରଭୁ ଆସିବେ ଭାଇ ଭଉଣୀଙ୍କୁ ସାଙ୍ଗରେ ନେଇ ଏବଂ ବାରିପଦା ସହର ଚଳଚଞ୍ଚଳ ବର୍ତ୍ତମାନ। ଦ୍ୱିତୀୟ ଶ୍ରୀକ୍ଷେତ୍ର ଆମ ବାରିପଦା। ଭିଡ଼ିଓଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା, ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ଖୁବ୍ ଶୀଘ୍ର ଦେଖା ହେବ ରଥଯାତ୍ରା ଭିଡ଼ିଓରେ। ଜୟ ଜଗନ୍ନାଥ।